ବ୍ରହ୍ମପୁର ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଲଗାଣ ବର୍ଷାରେ ଗୋଟିଏ ଘର ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି ବ୍ରହ୍ମପୁର। ଏହି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ବ୍ରହ୍ମପୁର, ଯେଉଁଠି ଅର୍ଗସ ମାଧ୍ୟମରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଲଗାଣ ବର୍ଷାର ପ୍ରଭାବରେ ବ୍ରହ୍ମପୁରରେ ଏକ ଘର ଭୁଶୁଡ଼ି ପଡ଼ିଛି ଏବଂ ଚିତ୍ର ବ୍ରହ୍ମପୁର ଆସି ପହଞ୍ଚୁଛି। ଗତକାଲିଠାରୁ ରାଜ୍ୟର ତମାମ ଅଞ୍ଚଳରେ ବର୍ଷା ଲାଗି ରହିଛି, ଲଘୁଚାପ ବର୍ଷା, ଲଗାଣ ବର୍ଷା। ଗତକାଲି ମଧ୍ୟ ଭୁବନେଶ୍ୱରରେ ଏକ ଘରରେ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା ଆଉ ଆଜି ବ୍ରହ୍ମପୁର ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ଘର ଭୁଶୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୀତାମ୍ବର ନାୟକ ଆମ ବ୍ରହ୍ମପୁର ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପୀତାମ୍ବର, ବ୍ରହ୍ମପୁର ଏ କେଉଁ ଅଞ୍ଚଳ ବା କେଉଁ କେଉଁ ଏରିଆ, ଖାସ କରି କେତେବେଳେ ଘଟିଛି ଏ ଘଟଣା? ଗତକାଲି ଆପଣ ଯେମିତି କହୁଥିଲେ, ଗତକାଲି ଠାରୁ ଯେତେବେଳେ ଲଗାତାର ବର୍ଷା ହେଉଛି, ରାତି ତମାମ ମଧ୍ୟ ବର୍ଷା ଚାଲିଛି ଆଉ ସେଇ ବର୍ଷା ଭିତରେ ଏ ଘରଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡିଛି। ଏ ଘର ଗୋଟେ ସାମାନ୍ୟ ଘର ନୁହଁ, ଏ ଗୋଟିଏ ଐତିହାସିକ ଘର ଆମେ କହିପାରିବା। କାହିଁକି ନା ଯେଉଁଭଳି ଭାବରେ, ବିଶେଷ କରିକି ଆପଣ ଜାଣନ୍ତି, ଦକ୍ଷିଣ ଓଡ଼ିଶାରେ ଆନ୍ଧ୍ର ସମାଜର ଅଧିକ ଲୋକମାନେ ରୁହନ୍ତି ଆଉ ଆନ୍ଧ୍ର ମହିଳା ସମାଜର ଯେମିତିକି ପୁରାତନ କୋଠା ଥିଲା, ଏ କୋଠାଟି ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଗୋଟେ ଐତିହାସିକ ବୋଲି ସେମାନେ ସବୁବେଳେ ଦାବି କରୁଥିଲେ, ସେମାନେ ସବୁବେଳେ ଗର୍ବ କରୁଥିଲେ। ଆନ୍ଧ୍ର ମହିଳା ସମାଜର ଏ ସମ୍ପୂର୍ଣ୍ଣ କୋଠା ରହିଥିଲା ଆଉ ସେ ସମ୍ପୂର୍ଣ୍ଣ କୋଠା ରାତିରେ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡିଛି ଏବଂ ଏଇ ଐତିହାସିକ କୋଠାର ବୟସ ମଧ୍ୟ ଆମେ ଯଦି କହିବା, 100 ବର୍ଷରୁ ଅର୍ଦ୍ଧ ବୟସ ହୋଇଥିଲା। ଏ କୋଠାକୁ ସମ୍ପୂର୍ଣ୍ଣ ଭାବେ ଯତ୍ନର ସହିତରେ ମଧ୍ୟ ଏ କୋଠାକୁ ରଖାଯାଇଥିଲା ଯେ ସେମାନଙ୍କର ଐତିହ୍ୟର ପ୍ରତୀକ ଏ କୋଠାଟି ଥିଲା। ସମ୍ପୂର୍ଣ୍ଣ ଭାବେ ଯଦିଓ ବର୍ତ୍ତମାନ ସମୟରେ ଭୁଶୁଡ଼ି ପଡିଛି ଏବଂ କେହି ମଧ୍ୟ ଆହତ ହୋଇନଥିବା ସୂଚନା ମିଳିଛି, କାହିଁକି ନା କୋଠା ଭିତରେ ଯଦିଓ ଗତକାଲି ରାତିରେ କେହି ନଥିଲେ, କିନ୍ତୁ ଗୋଟେ ଐତିହାସିକ କୋଠା ଭୁଶୁଡ଼ି ପଡିଛି। ତାକୁ ନେଇକି ଆନ୍ଧ୍ର ମହିଳା ସମାଜ କଥା କହିବା ବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବିଶେଷ ଭାବେ ଦୁଃଖ ପ୍ରକାଶ କରିଛନ୍ତି। ଯେମିତି କହିପାରିବା ପୂର୍ବ କାଜୁଆଲିଟି କିଛି ହେଇନି ତ, କାରଣ ଆମେ ଦେଖିଛୁ ଯେ ଅନେକ ସମୟରେ ପୁରୁଣା କୋଠା ଭୁଶୁଡ଼ିଲେ ମଧ୍ୟ କାଜୁଆଲିଟି ସାମ୍ନାକୁ ଆସିଥାଏ, ଏଠି କିଛି କାଜୁଆଲିଟି ହେଇନି ନା? ଅପୂର୍ବ, ନିଶ୍ଚିତ ଭାବେ ଯଦିଓ କହିପାରିବା କୋଠା ଭିତରେ ଗତକାଲି କେହି ନଥିଲେ, ତେଣୁ କାଜୁଆଲିଟି ହେଇନାହିଁ, କିନ୍ତୁ ଲୋକଙ୍କର ଗୋଟେ ମନରେ ଗୋଟେ ବଡ ଦୁଃଖ ହେଇଯାଉଛି ଯେ ଯଦି ବ୍ରହ୍ମପୁର ସହର ଆପଣ ତୁଳନାକୁ ନେବେ, ହଜାର ହଜାର ଲୋକ ମାନେ 5 ଲକ୍ଷ ଲୋକରୁ ମଧ୍ୟ 40% ଲୋକ ଆନ୍ଧ୍ର ସମାଜରେ ହୋଇଥିବା ଆଉ ସେ 40% ଲୋକଙ୍କର ଭାବାବେଗ ସହିତ ଏଇ କୋଠା ସମ୍ପୂର୍ଣ୍ଣ ଭାବେ ଜଡିତ ଥିଲା ମହିଳା ସମାଜର, ତ ୟାକୁ ନେଇକି ନିଶ୍ଚିତ ଭାବେ ଲୋକମାନେ ବେଶ ଦୁଃଖ ପ୍ରକାଶ କରୁଛନ୍ତି। ଅପୂର୍ବ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ଆମ ପ୍ରତିନିଧି, ଏ ନେଇ ଅଧିକ ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ଏକ କୋଠା ଭୁଶୁଡ଼ି ପଡିଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଗସ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପ୍ରଥମ ଭିଜୁଆଲ ପହଞ୍ଚାଉଛୁ ଯେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ କୋଠାରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଆଜି ବ୍ରହ୍ମପୁର ଯେଉଁ ଚିତ୍ର ଆସୁଛି, ଏକ କୋଠା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, କିନ୍ତୁ ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହୋଇନାହିଁ, ପ୍ରାଣହାନୀ ହୋଇନାହିଁ ବୋଲି ସୂଚନା ଆସି ପହଞ୍ଚୁଛି।